ଆଜି ଆମ ରେଢ଼ାଖୋଲରେ ପ୍ରବଳ ବର୍ଷା। ଭୋର 5ଟାରୁ ବର୍ଷା ଚାଲିଛି ଯେ ଚାଲିଛି, ଛାଡ଼ିବାର ନାହିଁ ନଉନାହିଁ। ଏ ଖରା ଦିନଟାରେ ବର୍ଷା କେଉଁଠୁ ଆସିଲା କେଜାଣି? ଲାଗୁଛି ସତେ ଯେମିତି ବର୍ଷା ଆଉ ଖରା ଭିତରେ କମ୍ପିଟିସନ୍ ଚାଲିଛି ନା କ'ଣ। ଆଜି ବାପ ଝିଅ ଯାଇଥିଲେ ମାର୍କେଟିଂ କରିବା ପାଇଁ। ଏତେ ସାରା ଜିନିଷ ଆଣିଛନ୍ତି କ'ଣ ପାଇଁ? କାହିଁକି ନା ଘରକୁ ଆସୁଛି ମୋ ଭାଇ। ମୋ ଭାଇ ଆସି ପହଞ୍ଚିଗଲା। ମା ପଠେଇଥିବା ସାମାନ ସବୁକୁ ଏଠି ଥୋଇଦେଲା। ମାମୁଁକୁ ଦେଖି ଭାଣିଜୀର ଖୁସି ତ କହିଲେ ନ ସରେ। ମୋ ଝିଅ ଯାଇ ସ୍ନେହରେ ମୁଣ୍ଡିଆଟିଏ ମାରିଥିଲା। ଆମର ଏଠି ମୁଣ୍ଡିଆ ମରା କାର୍ଯ୍ୟକ୍ରମଟି ହେଇଥିଲା। ମୁଁ ମୋ ଭାଇକୁ ଦେଖି ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗିଲା। ମୁଣ୍ଡିଆ ମରା କାର୍ଯ୍ୟକ୍ରମଟି ସାରିଦେଇ ବାବୁମାନେ ଏଠି ବାହାରି ପଡ଼ିଲେ ଝିଅ ଦେଖା କାମ ପାଇଁ। ଆରେ ଭାଇ, ମୋ ଭାଇ ପାଇଁ ଝିଅ ଦେଖା ଚାଲିନି, ମୋ ଭାଇର ସାଙ୍ଗ ପାଇଁ ଝିଅ ଦେଖା ଚାଲିଛି। ଆମେ ଏଠି ମା ପଠେଇଥିବା ସାମାନ ସବୁକୁ ଥୁଆଥୁଇ କଲୁ। ସନ୍ଧ୍ୟା ସମୟରେ ଝିଅ ଦେଖା କାମ ସାରି ଘରକୁ ଫେରିଲେ ମୋ ଭାଇ। ମୁଁ ଏଠି ମୋ ହଜବେଣ୍ଡ ଆଣିଥିବା ନାସ୍ତା ସବୁକୁ ବଢ଼ା ବଢ଼ି କଲି। ସୁନ୍ଦର ସା ପ୍ଲେଟ୍ରେ ସଜେଇ ଦେଇ ଭାଇମାନଙ୍କୁ ନେଇ ଖାଇବା ପାଇଁ ଦେଇଦେଲି। ଖାଇବା ପାଇଁ ଦେଇଥିବା ସମୟରେ ମୁଁ ପଚାରିଲି, "ଭାଇମାନେ, ଭାଉଜ ମନକୁ ଆସିଲା କି ନାହିଁ?" ଭାଉଜଙ୍କ କଥା ଶୁଣି ଭାଇମାନଙ୍କ ଖୁସି ତ କହିଲେ ନ ସରେ। କି ହସ! ଏଠି ସନ୍ଧ୍ୟା ସମୟରେ ଆମ ଘରେ ନାସ୍ତା ଟିକେ କରିଦେଇ ଭାଇମାନେ ବାହାରି ଗଲେ ଘରକୁ ଯିବା ପାଇଁ। ମୋ ଝିଅ ଦେଖି ତା ମାମୁଁକୁ ଆଜି ବହୁତ ଖୁସି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶାରେ।